ଫତୁରାନନ୍ଦଙ୍କ ଦ୍ୱାରା ବିରଚିତ ଗୋଜ ଭାଗବତ ପଞ୍ଚମ ଅଧ୍ୟାୟ। ଶୁଣ ସୁଜନେ ସାବଧାନେ ପକାଇ ଜଡ଼ା ତେଲ କାନେ। ବର୍ଣ୍ଣିବା ପଞ୍ଚମ ଅଧ୍ୟାୟ। ଶୁଣି ସନ୍ତାପ କର କ୍ଷୟ। କବାଟ ଲଗା ଇଣ ଘରେ ଯେଜନ ପଢ଼େ ଏହା ଥରେ। ବହୁତ ମିଳେ ତାକୁ ପୁଣ୍ୟ ପଣ୍ଡିତ ପଣେ ହୁଏ ଗଣ୍ୟ। ଉଠେ ତା ଦେଶ ସେବା ଶୂଳ ବକ୍ତୃତା ଦିଏ ଅନର୍ଗଳ। ବିଧାନ ସଭା ଯିବା ବାଟ ଦିଶଇ ତାକୁ ଚଟାପଟ। ସଂଘ ସମିତି ଅନୁଷ୍ଠାନ ସବୁଠି ରଚଇ ଆସ୍ଥାନ। ଗ୍ରାମ ମଙ୍ଗଳ ସମବାୟ ବିସ୍ତାରେ ସବୁ ଠାରେ କାୟ। ନଥିଲେ କିଛି ହିଁ ବେଉସା ଶୂନ୍ୟରୁ ଗୋଟାଏ ପଇସା। ଶୁଣ ହୋ ଏବେ ସାଧୁ ଜନେ ଚିନ୍ତିଲେ ବ୍ୟବସାୟୀ ମାନେ। ଘୋର ସଙ୍କଟ ଆସିଗଲା ସମ୍ପଦ ଆମର ସରିଲା। ଆମର ଯେତେ ବନ୍ଧୁ ଥିଲେ ସମସ୍ତେ ଗୋଟି ଗୋଟି ଗଲେ। ନିର୍ବାଚନର ବୈତରଣୀ ଅତ୍ୟନ୍ତ ଦଗା ଦିଆ ପାଣି। ସର୍ବେ ତହିଁରେ ଭାସିଗଲେ କିଏ ଯେ କେଉଁଠି ଲାଗିଲେ। ତାହା ତ ନ ପଡ଼ିଲା ଜଣା ଆମେ ତ ହେଲୁ ବାଟବଣା। ଭୋଟ ଜୁଆରେ ଦେଇ ମନ ଲଗାଇଥିଲୁ ଯେଉଁ ଧନ। ସେସବୁ ପାଣିରେ ପଡ଼ିଲା ଦଇବ ବିପରୀତ ହେଲା। ଆଗକୁ ଏବେ କିସ ହେବ କିଏ ଆମକୁ ବତାଇବ। ମିତ୍ର ଥାନ୍ତେ କିଛି କରି ଦିହାତ ଛିଣ୍ଡିଲା ତାଙ୍କରି। ଏବେ ଥଣ୍ଟୁଆ ପାଶେ ଯିବା ତାଙ୍କଠୁ ଇଲମ ପାଇବା। ଏସନ ମନେ ମନେ ଭାଳି ଥଣ୍ଟୁଆ ପାଶେ ଗଲେ ଚଳି। ପାଦରେ ନିଉ ଛାଳି ହେଲେ ସମାର୍ଜି ବଚନ ବୋଇଲେ। ଭୋମୁନି ତୁମ୍ଭି ସର୍ବଜ୍ଞାତା ଜାଣୁଛୁ ତ୍ରିପୁର ବାରତା। ଯୁଦ୍ଧେ ମରିଲେ ସେନାପତି ସୈନ୍ୟ ଯେପରି ହୁଅନ୍ତି। ଆମେ ହୋଇଛୁ ସେହିପରି ତୁ ପାରୁ କେବଳ ଉଦ୍ଧାରି। ଏବେ ତ ନୂତନ କରତା ନ ଜାଣୁ ତାଙ୍କର ବାରତା। କାହାକୁ ଦେଖି ନାହୁଁ ଦିନେ ପିରତି ଦେବୁ ନା ବା କେଶନେ। ସଞ୍ଚପି କହ ମୁନିବର କାହାର କେମନ୍ତେ ବ୍ୟବହାର। ଯେଉଁମାନେ କି ଭାସିଗଲେ କେଉଁଠି କିପରି ଲାଗିଲେ। ଶୁଣିଲେ ଏସ ନେକ କଥା ହୃଦୁ ତେଜିବୁ ଗୁରୁ ବ୍ୟଥା। ବ୍ୟବସାୟୀଙ୍କ ଯୁଥ ଦେଖି ଥଣ୍ଟୁଆ ବସିଲେ ସଳଖି। ଗଞ୍ଜେଇ ଚିଲ ମରେ ଭରି ଟାଣିଲେ ଦମ୍ ଦୁଇ ଚାରି। କଣ୍ଠକୁ କରି ପରିଷ୍କାର ଭାସିଲେ ଏମନ୍ତ ପ୍ରକାର। ଥଣ୍ଟୁଆ ଉବାଚ ଶୁଣ ହେ ସାଉ କାର ଯୁଥ ସଞ୍ଚପି କହୁଛି ସମସ୍ତ। ପୂରୁବ କଥା ସରିଗଲା ନୂତନ ବ୍ୟବସ୍ଥା ହୋଇଲା। ଏବେ ଅଛନ୍ତି ଯେଉଁମାନେ ଚିହ୍ନାଇ ଦେବା ଜଣେ ଜଣେ। ମେଣ୍ଟା ଯେ ରାଜେନ୍ଦ୍ର ନରେଶ ତା କଥା କହି ବଇ କିସ। ଉପର ତାହାର ଲହୁଣୀ ଭିତର ବଜ୍ରକୁ ହିଁ ଜଣି। ଅତ୍ୟନ୍ତ ମଧୁର ବଚନ କିଣଇ ଶତ୍ରୁଙ୍କର ମନ। ପାଚିଲା ଧାନ ଗଛ ପରି ମୁଣ୍ଡ ତଳକୁ ଥାଏ କରି। ଘରୋଇ ଝାଡୁ ଧରି ହସ୍ତେ ନିର୍ମଳ କର୍ମେ ସଦା ବ୍ୟସ୍ତ। ପିଟୁଣି ଠେଙ୍ଗା ଧରିଅଛି ଦୁଷ୍ଟ ଗଣଙ୍କୁ ଦିଏ ଛେଚି। ଶୂନ୍ୟ ଗାଞ୍ଜିଆ ହସ୍ତେ ଧରି ଭାବଇ କେହ୍ନେ ଯିବ ପୁରୀ। ଗାଞ୍ଜିଆ ଦେହ ଚିରାତକ ସିଲାଇ କରେ ଏକ ଏକ। କଳା କୁରୁତା ପିନ୍ଧି କରି ନଯିବ ପାଶକୁ ତାହାରି। ଯଦ୍ୟପ ଏପରି କରିବ ତାର ଠେଙ୍ଗାରେ ନାଶ ଯିବ। ବେତ ହାତରେ ଅବଧାନ ବସିଛି ପବିତ୍ର ପଧାନ। ପଢ଼ାଏ ବେତକୁ ଉଞ୍ଚାଇ ଦୁର୍ନୀତି ପିଲେ କର ନାହିଁ। ବିଜୁ ବୀରନେ ବାନା ଧରି ବୁଲିବ ଯେ ଦାଣ୍ଡେ ବାହାରି। ଖାଇବ ନିଷ୍କୃତିଆ ମାଡ଼ ଭାଙ୍ଗିଯିବ ତା ହାଡ଼ ଗୋଡ଼। ଶ୍ରମର ସର ଦାର ହୋଇ ବସିଛି ପଟେଲ ଗୋସାଇଁ। ହାତରେ ରେଞ୍ଚି ଷଣ୍ଢୁଆସି ଶିଳ୍ପ ବୋଲଟ ଦିଏ କଷି। ଉନ୍ନୟନର ରଥ ଅଖେ ଜଡ଼ା ତେଲର କାଣ୍ଟି ମାଖେ। ରାଜବଲ୍ଲଭ ମହାବୀର ଖୋଲିଛି ଗୋଟାଏ ବେପାର। ଗ୍ରାମ ଗୋଷ୍ଠୀର ଧରି ହାତ ଡାକଇ ଖାଲି ପଞ୍ଚାୟତ। ସଭାରେ ଦିଏ ଘୋର ରଡ଼ି ଦିଅରେ ଦୁର୍ନୀତି ଘଉଡ଼ି। ଧରି ବଇଦ ପୋଥି କରେ ଶେଷୟା ବୁଲାଇ ରାଜ୍ୟରେ। କଂଗ୍ରେସ ରୋଗ ଯେ ପ୍ରକାର ରାଜ୍ୟ କରିଛି ନାରାଖାର। ହରାଇଛନ୍ତି ସର୍ବବଳ ଦିଶନ୍ତି ଯେସନେ କଙ୍କାଳ। ଭାବଇ କି ଔଷଧ ଦେବ ଯେମନ୍ତେ ରୋଗ ଦୂର ହେବ। ଚୂନ ଓ ଗୋଡ଼ି ଭଲ ସାନ୍ଧି ଗାଡ଼ରେ ବୁହେ ଦୟାନିଧି। ସୁନୀତି କୋଠା ଯା ଥିଲା କଂଗ୍ରେସ ସବୁ ଭାଙ୍ଗିଦେଲା। ପୁଣି ଗଢ଼ିବ ନୂଆ କରି କରଣି ନିଜ ହାତେ ଧରି। ଦୁର୍ନୀତି ହୁଙ୍କା ଯେତେ ଥିବ ସାବୁଳେ ସମସ୍ତେ ତାଡ଼ିବ। ନବ ନିର୍ମାଣେ କରି ଇଚ୍ଛା ଭିଡ଼ିଛି ସେଉ ପାଇ କଚ୍ଛା।
କେନାଲେ ଡଙ୍ଗା ଏକ ନେଇ ସବୁଠି ସୁରେନ୍ଦ୍ର ବୁଲଇ। ଲୋକେ ପ୍ରବୋଧି ବୋଲେ ବାଣୀ ନିଅରେ ମନ ଇଚ୍ଛା ପାଣି। ମଡ଼ାଇ ନିଜ ନିଜ କ୍ଷେତ ଫଳାୟ ସେ ଶସ୍ୟ ଇଚ୍ଛା ଯେତ। ଏବେ ତ ପଡ଼ି ଅଛି ବାଗ କଂଗ୍ରେସୀ କଳଙ୍କର ଦାଗ। ଭଲ କରିଣ ଦିଅ ଧୋଇ ଆହୁରି ନାକ ପାଣି ନେଇ। ରାଜସ୍ୱ ପାଇଁ ଡର ନାହିଁ ସମସ୍ତ ଛାଡ଼ି ଦେଲି ମୁହିଁ। ହୁଅନ୍ତି ନିତ୍ୟାନନ୍ଦ ପାଇ କାନ୍ଧରେ ଉତ୍ତରୀ ପକାଇ। ବିଶୁଦ୍ଧ ଭାରତ ସଂସ୍କୃତି ଯୋଗାଣେ ସଦା ଲାଗିଛନ୍ତି। ପେଣ୍ଟ କୋଟ ଯେ ହେବ ଦୂର ଆସିବ ଧୋତି ଓ ଚାଦର। ବାବାଜୀ ଉଠିବେ ଏଥର କୀର୍ତ୍ତିନିଆଙ୍କ କଚେବାର। ଧାଙ୍ଗଡ଼ା ଧାଙ୍ଗା ଢିଙ୍କ ଗ୍ରାମେ ଶାନ୍ତନୁ ଲାଗି ଅଛି କାମେ। ମଙ୍ଗଳ କରିବ କେମନ୍ତେ ଗ୍ରାମରେ ବୁଲି ବୁଲି ଚିନ୍ତେ। ଆଇନ ବହିଟା ମେଲାଇ ହରପ୍ରସାଦ ବସିଛଇ। ଦୁର୍ନୀତିଗ୍ରସ୍ତ ଯେତେ ଥିବେ କେବଳ ଦଫାରେ ପଡ଼ିବେ। କି ଦଣ୍ଡ ଅଛି ତାଙ୍କ ପାଇଁ ପ୍ରସାଦ ଖୋଜଇ ଠାଇ। ସଭିଏଁ ହୋଇ ଏକ ମନ କରିବେ ନିର୍ମଳ ଶାସନ। ଶୁଣରେ ବ୍ୟବସାୟୀ ଯୂଥ ଆଉ ଚାଲନା ପୂର୍ବ ପଥ। ସୀମା ମଧ୍ୟରେ ରହିଥାଅ କଣ୍ଟକ ପଥକୁ ନ ଯାଅ। ଯଦ୍ୟପି ପୁଲିସ ଧରିବ କେ ଅଛି ପିଠିରେ ପଡ଼ିବ। ଆଉ କି ଅଛି ମିତ୍ର ଆଣ୍ଟ ପୁଲିସ ବଞ୍ଚାଇବ ଖଣ୍ଟ। ଉଠାଇ ହାତେ ଟେଲିଫୋନ କ୍ରୋଧରେ କରିବ ଗର୍ଜନ। ଆରେରେ ଖେଚଡ଼ ପୁଲିସ ତୋ ମାଥେ ଛାଡ଼ିବ ପୁଳିସ। ବାନ୍ଧିଛୁ ଯେ ଖାଣ୍ଟର ହାତ ଅଟଇ ସେଉ ମୋର ମିତ। ତାହାର ଗୋଡ଼ ତଳେ ପଡ଼ି ଚଞ୍ଚଳ ତାଙ୍କୁ ଦିଅ ଛାଡ଼ି। ଶୁଣିନ ପୋଲିସି ବାପୁଡ଼ା ଖୋଲୁଥିଲା ଯେ ହାତକଡ଼ା। କହୁଥିଲା ଯେ ହାତମଳି କ୍ଷମ ହେ ଚୋରଙ୍କ ମଉଳି। ଆଉ ତ ନାହିଁ ସେଇ କାଳ ତୁମକୁ ଦେବ କିଏ ବଳ। ଛାଡ଼ି ଦିଅ ହେ ସେ ପୂର୍ବଧନ୍ଦା ଦେବାକୁ ପଡ଼ିବନି ଚାନ୍ଦା। ଛାଡ଼ ସେ କିଳା ପୋତା କାମ ବଢ଼ିବ କିଆଁ ଦରଦାମ। ଦେଖିଲ ଦୁର୍ନୀତିକୁ କରି ପୂର୍ବ ମନ୍ତ୍ରୀଏ ଗଲେ ମରି। ତୁମେ କି ପାଇବ ନିସ୍ତାର ଛାଡ଼ ସେ କଳା କାରବାର। ଏବେ ଯେଝାର ଘରେ ଫେର ପବନ ଦେଖି ଛତା ଧର। ତଣ୍ଟି ଯେ ଗଲା ଏବେ ଶୁଖି ଦିଅ ବୋତଲେ ଭଲ ଦେଖି। ଇତିଶ୍ରୀ ଗୋଜ ଭାଗବତେ ମହାପୁରାଣେ ନବମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ।